ଜୁହାର ସ୍ୱାଗତ କରୁଛେ ଆର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଆଉ ତମେମାନେ କେନ୍ତା ଅଛ? ଆଶା କରୁଛେ ସବୁ ଭଲ୍ ଥିବ, ବୁଝି ଭଲ୍ ଅଛେ, ମସ୍ତ ଅଛେ। ଆଜି ହଉଛେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆର୍ ଅଭିନନ୍ଦନ। ତ ଆମେ ଅଛୁ ଏବେ କେନ୍ମୁଡ଼ିରେ, ଆସିଛୁ ରଥଯାତ୍ରା ଦେଖି। ତ ଆସୁନ୍ ଯିମା ଆଉ ଦେଖ୍ମା ଜଗନ୍ନାଥ ମନ୍ଦିର କେନ୍ଦୁମୁଣ୍ଡିର। ତ ଫାଇନାଲି ମହାପ୍ରଭୁ ବାହାର କରିସାରିଲେନ ଏଛନକା ମନ୍ଦିର। ତ ଯିମା ଦେଖ୍ମା, ଦେଖ ଇଆଡ଼େ ମହାପ୍ରଭୁ ବାହାର କରିସାରିଲେନ। ତ ଯିମା ଆଉ ଦେଖ୍ମା ସିଆଡ଼େ। ବାକି ଦେଖ ୟାର ମୌସମ ବି ମସ୍ତ ଅଛେ, ତାର ସାଙ୍ଗେ ସାଙ୍ଗେ ଲୋକଙ୍କର ସଂଖ୍ୟାର ଭିଡ଼ ବି ଅଛେ। ଦେଖନ୍ତୁ ଏଇଟା ଏଇ ପ୍ରକାର ଭିଡ଼ ଅଛେ ଏଇଟା। ମୌସମୀ ପ୍ରକାର ଅଛେ ଆଉ ଲୋକଙ୍କର ଭିଡ଼ ଦେଖ ଭାଇ, ଅନ୍ୟ ଦିନ ବେଶୀ ଭିଡ଼ ବେଶୀ, ବାକି ଆଜି ଟିକେ କମ୍ ଭିଡ଼ ଦେଖବାର୍ ଲାଗି ମିଳୁଛି। ଏଟା ସନ୍ଧ୍ୟାରେ ଯାକ କେନ୍ଦୁଡ଼ିରେ ଭିଡ଼ ଆସନ୍ ଆଉ ଦେଖ ଖାଲି ପୁରା ଶୂନଶାନ, ତାମାନେ ଲୋକ ଏତେ ନି ଆସବାର ଥାଏ। ବାକି ସନ୍ଧ୍ୟା ଟାଇମ୍ରେ ବେଶୀ ଭିଡ଼ ଆସନ୍, ଏଟା ଦେଖିପାରିଥିବ ପୁରା ଶୂନଶାନ। ବାକି ଯିମା ଅଛନ୍ ମନ୍ଦିର ଆଡ଼େ ଆଉ ବୁଲିକରି ଆସନ୍। ବାକି ଦେଖ ୟାର ମୌସମ ବି ମସ୍ତ ଅଛେ, ତାର ସାଙ୍ଗେ ସାଙ୍ଗେ ଲୋକଙ୍କର ସଂଖ୍ୟାର ଭିଡ଼ ବି ଅଛେ। ଦେଖନ୍ତୁ ଏଇଟା ଏଇ ପ୍ରକାର ଭିଡ଼ ଅଛେ ଏଇଟା। ବାକି ଦେଖ ୟାର ପୁରା ଅନ୍ଧାରି ଆସିଛେ ନ, ତାମାନେ ଲୋକର ଭିଡ଼ ନି ହେବାର ଥିଲେ ଆଉ ପୁରା ଅନ୍ଧାର, ସାତ ସାଢ଼େ ସାତ ଆଡ଼େ ଭିଡ଼ ଆସନ୍। ଆଉ ଦେଖ ଆମର ଆମ ଖାଲି ଗୋଟେ କ୍ରେଟ୍ରୁ ଅଧା କ୍ରେଟ୍ ସରିଛି, ଏଇଟା ଗୋଟେ କ୍ରେଟ୍ ଅଛି, ତ ସିଆଡ଼େ ଦୁଇଟା କ୍ରେଟ୍ ଅଛେ। ବାକି ଅନ୍ଧାର ହେଲେ ଯାଇକି ଇନେ ମାର୍କେଟ୍ ସରିଛି ଯାଇ, ତ ଦେଖମା କେତେବେଳେ ତ ସରୁଛେ ଆମ ଯେ ଆମର ଆମ ଥିଲାରେ ଏତେ ଅଛେ ଆଉ କ୍ରେଟ୍ରେ ଏତେ ଅଛେ। ବାକି ଦେଖ ଏଛନକା ପୁରା ଶୂନଶାନ ହେଇ ବସାନ, ଆଠ ବଜେ ଟାଇମ୍ ଇଟା ମୋର ମାମୁଁ ଦେଖ ଚନା ବି ଜ୍ଞାନ ଜନିଓ। ତ ଫାଇନାଲି ରାତିର ସାଢ଼େ ଆଠ ହେଲା ଆଉ ଭିଡ଼ିଓ ତ ହେତେ ବନେଇ ନି ପାରିନ ଆମ ବିକିବାର ଲାଗି। ବାକି ଏଛେନ ଆଠ ବାଜିଲା ଆଉ ଆମ ବିକା ବି ସରିଲା, ଜିମା ଏଛେନ ଘରକେ।